ଘରେ ପୁଅଟିଏ ଜନ୍ମ ହେଲେ ବାପା ମାଆଙ୍କ ଖୁସି କହିଲେ ନ ସରେ। ଘରୁ ବାହାର ସବୁଆଡ଼େ ବଣ୍ଟା ଚାଲେ ମିଠା। ଝିଅଟିଏ ବାହା ହୋଇ ଶାଶୁଘରକୁ ଚାଲିଗଲା ପରେ ପରିଣତ ବୟସରେ ପୁଅ ବୋହୂ ସେମାନଙ୍କ ସେବା ଶୁଶ୍ରୂଷା କରିବେ ବୋଲି ଆଶା କରିଥାନ୍ତି ସବୁ ବାପା ମା। ହେଲେ କଳିଯୁଗରେ ଆଉ କ'ଣ ଏସବୁ ଦେଖିବାକୁ ମିଳିବ? ସତରେ ଦିନକୁ ଦିନ ମଣିଷ ଭୁଲି ଯାଉଛି ମାନବିକତା। ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଛୋଟରୁ ବଡ଼ ଯାଏ ବଢ଼େଇ କୁଢ଼େଇ ଗଢ଼ି ତୋଳିଥାଏ, ତାକୁ ଟିକେ ଆଦର ଦେଇପାରୁନି ସେହି ଜନ୍ମକଲା ପୁଅ। ସମ୍ପତ୍ତି ଲୋଭରେ ପାଲଟି ଯାଉଛି ପଶୁ, ଏମିତି ଗୋଟିଏ ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ। ଦେଖନ୍ତୁ ଏ ବୃଦ୍ଧ ଜଣଙ୍କୁ, ଶରୀରର ଚମ ଧୁଡ଼ୁ ଧୁଡ଼ୁ ହୋଇଗଲାଣି। ନା କାନକୁ ଠିକ୍ସେ ଶୁଭୁଛି, ନା ଆଖିକୁ ଭଲ ଭାବରେ ଦେଖାଯାଉଛି। ଚାଲବୁଲ କରିବାକୁ ବି ଦେହରେ ଆଉ ବଳ ନାହିଁ। ପୁଅ ଜନ୍ମ କରି କ'ଣ ସେ ଏତେ ବଡ଼ ଭୁଲ କରିଦେଲେ ଯେ ଆଜି ତାଙ୍କୁ ନିଜ ଘରେ ରହିବାକୁ ଚାଖଣ୍ଡେ ଜାଗା ମିଳିଲାନି? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛଡ଼ା ଗ୍ରାମର ସୁରେଶ ଚନ୍ଦ୍ର ଭୂୟାଁ। ବୟସ ପାଖାପାଖି 96 ବର୍ଷ ହେବ। ସୁରେଶଙ୍କର 6 ଝିଅ ଆଉ ଗୋଟିଏ ପୁଅ, ତେଣୁ ବାଛି ବାଛି ପୁଅର ନାଁ ରଖିଥିଲେ ଭାବଗ୍ରାହୀ, ଯେମିତି ପୁଅ ତାଙ୍କର ସମସ୍ତଙ୍କର ଭାବ ବୁଝିପାରିବ। ହେଲେ ସମସ୍ତଙ୍କ କଥା ଛାଡ଼, ନିଜ ଜନ୍ମକଲା ବାପା ମାଆଙ୍କ ଭାବ ସେ ବୁଝିପାରିଲା ନାହିଁ। ବାପା ମାଆ ରଖିଥିବା ନାଁକୁ ପୁଅ ଆଜି ପୁରା ସାର୍ଥକ କରିଛି। ଝିଅମାନେ ବାହା ହୋଇ ଶାଶୁଘରକୁ ଚାଲିଗଲା ପରେ ପୁଅ ବୋହୂଙ୍କ ପାଖରେ ରହୁଥିଲେ ବୃଦ୍ଧ ଜଣଙ୍କ। ତେବେ ଆଜିକାଲି ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ସୁରେଶଙ୍କ ପତ୍ନୀ ଆରପାରିକୁ ଚାଲିଯିବା ପରେ ଝିଅମାନେ ସମ୍ପତ୍ତିରୁ କାଳେ ଭାଗ ନେଇଯିବେ, ସେଥିପାଇଁ ନିଜ ନାଁରେ ସମସ୍ତ ସମ୍ପତ୍ତି କରିଦେବାକୁ ବୃଦ୍ଧ ବାପାଙ୍କୁ ଭାବଗ୍ରାହୀ କହିଥିଲେ। ମାତ୍ର ଏଥିରେ ସୁରେଶ ଅରାଜି ହେବାରୁ ବିଭିନ୍ନ ସମୟରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ବୃଦ୍ଧ ଜଣଙ୍କ ଖନେଇ ଖନେଇ କହିଛନ୍ତି। ତେବେ ଗତକାଲି ଏହି କଥାକୁ ନେଇ ବାପାଙ୍କ ସହିତ ଯୁକ୍ତିତର୍କ ହେବା ପରେ ଭାବଗ୍ରାହୀଙ୍କ ରାଗ ପଞ୍ଚମ ହୋଇଗଲା, ଆଉ ଶେଷରେ ସେ ବାପାଙ୍କୁ ଘରୁ ବାହାର କରିଦେଇ ଭିତର ପଟୁ ତାଲା ମାରିଦେଇଥିଲେ। କୌଣସି ଉପାୟ ନ ପାଇ ଅସହାୟ ବୃଦ୍ଧା ଜଣଙ୍କ ଜିନିଷପତ୍ର ଧରି ନ ଖାଇ ନ ପିଇ ସେମିତି ରାତିସାରା ବାହାରେ ବସି ରହିଥିଲେ। ସୁରେଶଙ୍କର ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଜମି ରହିଥିବା ବେଳେ ପ୍ରାୟ 20 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେ ପୂର୍ବରୁ 3 ଥର ସରପଞ୍ଚ ଏବଂ 2 ଥର ବାଲିଆପାଳ ବ୍ଲକ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଦିନେ ଜନପ୍ରତିନିଧି ହୋଇ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଥିଲେ, ମାତ୍ର ସେ ନିଜେ ଆଜି ପୁଅ ବୋହୂଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ପରିଣତ ବୟସରେ ସରକାରଙ୍କୁ ନ୍ୟାୟ ମାଗୁଛନ୍ତି। ଅନ୍ୟପଟେ ଜେଜେବାପାଙ୍କ ଦୁଃଖ ସହି ନ ପାରି ତାଙ୍କ ନାତି ଏବଂ ନାତୁଣୀ ବୋହୂ ତାଙ୍କୁ ଉଦ୍ଧାର କରିବାକୁ ଆସୁଥିବା ବେଳେ ଭାବଗ୍ରାହୀ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମୋ ପୁଅ ଜଣେ ପୁଅ ଜଣେ ବୋହୂ, ସେମାନେ ମୋତେ ସେବା କରନ୍ତିନି। ଆଜି 15-20 ବର୍ଷ ହେଲା ସେଇଆ କରୁଥିଲେ, ଆଜି ଘରୁ କାଢ଼ି ଦେଇକି ମୋତେ ବାହାର କରିଦେଲେ, ଦେଇକି ବୋହୂ ଘରୁ ତାଲା ମାରିଦେଲା, ପୁଅ ମୋତେ ଫେରିଦେଲା। ମୁଁ ତଳେ ପଡ଼ିଯିବାର ବୋହୁ ପୁଅ ନାତି ଏକା ନାତି ବୋହୂ ଏକା ମୋତେ ଉଠିନେଲେ, ଆଉ ମୁଁ ଆଜି ଘରକୁ ଯାଇପାରୁନି। ଘର ତାଲା ମାରିଦେଇଛନ୍ତି, ମୁଁ ଖାଇନାହିଁ, ମୁଁ ଖାଇତେ ଦିଅନ୍ତିନି, ମୋ ସେବା ଦରଜ ନିଅନ୍ତିନି। ତେବେ ସକାଳଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୃଦ୍ଧ ଜଣଙ୍କ ଭୋକ ଉପାସରେ ବସିଥିବାର ଖବର ଗ୍ରାମବାସୀମାନେ ଜାଣିବା ପରେ ତାଙ୍କ ଘର ନିକଟରେ ପହଞ୍ଚିଥିଲେ ଏବଂ ତାଲା ଖୋଲିବା ପାଇଁ ପୁଅ ବୋହୂଙ୍କୁ କହିଥିଲେ, କିନ୍ତୁ ସେମାନେ କିଛି ଶୁଣିନଥିଲେ। ଆମ ସମାଜରେ ବାପା ମାଆଙ୍କୁ ଭଗବାନଙ୍କ ଆଖ୍ୟା ଦିଆଯାଇଛି, କିନ୍ତୁ ସମ୍ପତ୍ତି ପାଇଁ ଆଜିକାଲି ବୃଦ୍ଧ ବାପା ମାଆଙ୍କୁ ଘରୁ ବାହାର କରିଦେବା କେତେ ଯୁକ୍ତିଯୁକ୍ତ ତାହା ଆପଣ ହିଁ ବିଚାର କରନ୍ତୁ।
सकाळ उठु आमको बाहर पेली देकि पोसि देले जेजे बाबूंको पिटिले बोजु मु धरिबा पई गलेर मते भी ठेल देकि मो चूड़ी फुड़ी भांगी दीछंती तापर जाईकि अभिजोग करछंती जे मु तांको बाड़ैछि बोली मो स्वामी नथिला बेले आमको जेजे बाबूंको मते पिटिबा पई बहुत माने लुको ठीक करछंती एठी दी तीन दिन जणो स्त्री लुको आसछंती सबबेले कोळी करिया पई आमे भी आज रेकॉर्डिंग करथिले वीडियो रेकॉर्डिंग आम पाखरे भी अछि सेमानंकर सेमाने आसिकि आमको धमकाउछंती जे माने आमे पिटिबा तते कोन करिबु तू से बापा संपत्ति लोभरे आउ किछि को लोकक संस्पर्श रे आसिकि बहुत जेजे बापा आउ मो उपरे अत्याचार करछंती संपत्ति लोभरे तो जेजे बापा को मु रखिला बेळकु से मते रखिया पई मना करछंती पुणी मते भी मिछ सत कहिकि थाना रे एफआर दउछंती मु पिटिली बोली ए कली बोली आउ एठी किछि जणे दि जण को डाकी कि मते रास्ता रे पिटा मारा करिवे बोली धमक भी दउछंती मो स्त्री को मारि देबे बोली धमक दउछंती कारण कोन होय तांकर उद्देश्य कोन होय उद्देश्य आमे घरे कई न रहिबा ताले सब समाधान हे जीव सिए घरे रहिबे आउ जेजे बापा मु रहिबा पई देबे नि एठी जळेश्वर रु राधा गोविंद दास को रिपोर्ट के न्यूज ओडिशा।